ମନ୍ଦିର ଭିତରେ ଆମ ସହିତ ଏମିତି କିଛି ହେବ ବୋଲି ଆମେ କେବେ ଭାବିନଥିଲୁ। ଆମ ସହିତ କ'ଣ ହେଲା, ମୁଁ ଭିଡ଼ିଓରେ ଆଗକୁ କହିବି। ଯାଜପୁର ଅନ୍ୟ ନାମ ବିରଜା କ୍ଷେତ୍ର। ଆଉ ଯାଜପୁରରେ ରହି ଯଦି ଆପଣ ବିରଜା ମାଙ୍କର ଦର୍ଶନ କରିନାହାନ୍ତି, ତାହେଲେ ଆଉ କ'ଣ କରିଛନ୍ତି ଯେ? ଆମେ ଯାଜପୁରରେ ରହିବା ପାଖାପାଖି ବର୍ଷେ ହେଇଗଲାଣି, କିନ୍ତୁ ଆମେ ଯେତେବେଳେ ବି ମାଆଙ୍କ ଦର୍ଶନ ପାଇଁ ବାହାରୁ, କିଛି ନା କିଛି ଅସୁବିଧା ଆସିଯାଏ, ଯେଉଁଥିପାଇଁ କି ଆମେ ଯାଇପାରୁନା। ତାପରେ କଥାରେ ନାହିଁ, ମଣିଷ ଯେତେ ଚେଷ୍ଟା କଲେ କ'ଣ ହେବ, ଯେପର୍ଯ୍ୟନ୍ତ ମାଆଙ୍କ ଡୋରି ଲାଗିନି, ସେ ପର୍ଯ୍ୟନ୍ତ କିଏ କ'ଣ ତାଙ୍କ ଦର୍ଶନ କରିପାରିଛି? ଆଜି ଏତେ ଦିନ ପରେ ଫାଇନାଲି ମାଆଙ୍କ ଡୋରି ଲାଗିଲା। ତାଙ୍କୁ ଦେଖିବାର ଆଶା ଓ ମନରେ ଭକ୍ତି ନେଇ ଆମେ ପହଞ୍ଚିଗଲୁ ମା ବିରଜାଙ୍କ ମନ୍ଦିରରେ। ଆଉ ଅସଲ କାହାଣୀ ଆରମ୍ଭ ହେଲା ଏଇଠୁ। ମନ୍ଦିରରେ ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ବାହାରୁ ଭୋଗ ନେବା ମନା। ସେଥିପାଇଁ ଆମେ ମନ୍ଦିର ଭିତରକୁ ଚାଲିଗଲୁ ଭୋଗ କିଣିବା ପାଇଁ। ଆଉ ଭୋଗର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଭୋଗ ବାବଦରେ ମୋଟାମୋଟି 550 ଟଙ୍କା ଆମ ପାଖରୁ ନେଇଗଲେ। ତାପରେ କଥା ଏଇଠି ସରିନି। ଭୋଗ ନେଇ ମାଆଙ୍କ ପାଖକୁ ପହଞ୍ଚିଲା ବେଳକୁ ନନା ଆମ ହାତରୁ ଭୋଗ ନେଇଗଲେ ଆଉ କହିଲେ, ଭୋଗ ପୂଜା କରିବା ବାବଦରେ 200 ଟଙ୍କା ଦିଅ ଆଉ ଦକ୍ଷିଣା ବାବଦରେ 200 ଟଙ୍କା ଦିଅ। ଆମକୁ ଭିତରେ ଦୀପ ଜାଳିବାକୁ ବି ଦିଆଗଲାନି। ଆଉ ଏତିକି ନୁହେଁ ତ, ସେଠି ତମକୁ ଚନ୍ଦନ ଲଗେଇବାକୁ ବି ପଇସା ଅଲଗା ଦେବାକୁ ପଡ଼ିବ ଆଉ ପାଦୁକା ଟିକେ ପାଇବାକୁ ବି ଅଲଗା ପଇସା ଦେବାକୁ ପଡ଼ିବ। ସବୁ ଜିନିଷରେ ପଇସା। ପଇସା ନହେଲେ କିଛି କାମ ହେବନି। ଆପଣ କହିଲେ, ଭକ୍ତି ନାଁରେ ଏମିତି ବେପାର କରିବାଟା କ'ଣ ଠିକ୍? ଏ ବିଷୟରେ ଆପଣମାନଙ୍କର ମତ କ'ଣ, ନିହାତି ଆମକୁ ଜଣେଇବେ। ସେ ଯାହା ହଉ, ଭଲରେ ଭଲରେ ମନ୍ଦିର ଦର୍ଶନ କରି ବାହାରିଲା ବେଳକୁ ହେଇଗଲାଣି ଖାଇବା ବେଳ। ସେଇଥିପାଇଁ ଆମେ ପଳେଇଲୁ ହୋଟେଲକୁ ଖାଇବା ପାଇଁ ଆଉ ଖାଇ ପିଇକି ବାହାରି ପଡ଼ିଲୁ ଆମ ରୁମ୍କୁ।